ନମସ୍କାର, ଜୟ ଶିବଶମ୍ଭୁ, ହର ହର ମହାଦେବ। ହାଇ ସାଙ୍ଗମାନେ, ଆଜି କାହିଁକି ବାପାଙ୍କ କଥା ମନେ ପଡ଼ିଯାଉଛି ଆଉ ସେ ବାପାଙ୍କ ପାଇଁ ମୋତେ ମୁଁ କହୁଛି। ଆଜି ମନେ ପଡ଼ିଯାଉଛି ସେ ପିଲାଦିନର କଥା। ଗାଁରେ ମକର ମେଳା ହେଉଛି, ବାପାଙ୍କ ସାଥିରେ ଯିବାକୁ ବହୁତ ଇଚ୍ଛା। ବାପା, ମୁଁ ମକର ଯିବି। ଆଉ ବାପା କାନ୍ଧରେ ବସି ସେଇ ଯେଉଁ ସ୍ନେହ, ସେ ଯେଉଁ ପ୍ରେମରେ ମକର ନେଇକି ଯାଉଥାନ୍ତି। ଆଉ ମକରରେ ପହଞ୍ଚିଗଲା ପରେ, ବାପା, ମୁଁ ଏଇଟା କିଣିବି, ବାପା, ମୁଁ ସେଇଟା କିଣିବି। କିନ୍ତୁ ବାପାଙ୍କ ପାଖରେ ପଇସା ନଥାଏ। ସେତେବେଳର ଛୁଆଟା ବି ମୁଁ ବା କ'ଣ ଜାଣିପାରିବି? ଏକା ଜିଦ୍, ମୁଁ ଜାଣେ ଯେ ମୋ ବାପା ହେଉଛନ୍ତି ସବୁଠାରୁ ବଡ଼ ଧନୀ, କାହିଁକିନା ବାପା ଅଛି ପାଖରେ ମାନେ ସବୁ ମୋ ପାଖରେ ଅଛି। କିନ୍ତୁ ଏ ଦୁନିଆରେ କୌଣସି ବି ବାପା ତା ଛୁଆକୁ ସେ ସବୁ ଖୁସି ଦେବାକୁ ଚେଷ୍ଟା କରେ, ଯେଉଁ ଖୁସି ଅନ୍ୟ ଛୁଆମାନେ ପାଉଥାନ୍ତି। କିନ୍ତୁ ବେଳେବେଳେ ପରିସ୍ଥିତି, ସମୟ ଆଉ ସବୁଠାରୁ ବଡ଼ ହେଉଛି ଅର୍ଥ ତାକୁ ବାଧକ ସାଜିଥାଏ। ସେ କ୍ଷେତ୍ରରେ ବାପାଟି ଜାଣି ଶୁଣି ମଧ୍ୟ ମିଛ କହିଥାଏ ଯେ ମୁଁ କାଲି ଦେବି, ପରେ ଦେବି। କିନ୍ତୁ କୌଣସି ବାପା ମିଛୁଆ ନୁହଁ। ତାକୁ ସେ ସମୟ, ସେ ପରିସ୍ଥିତି ମିଛ କରିଦେଇଛି। ଠିକ୍ ସେମିତି ସେ ମକର ମେଳାରେ ବୁଲୁ ବୁଲୁ ଏଇଟା କିଣିବି, ସେଇଟା କିଣିବି, ଏଇଟା କିଣିବି। କିନ୍ତୁ ବାପାଙ୍କର ସେ ଗୋଟିଏ ଜିଦି, ଆଗକୁ ଯିବା, ଆଗକୁ ଯିବା, ମୁଁ ତୋ ପାଇଁ କିଣିନେବି। କିଛି ବାଟ ପରେ ଗୋଟେ ଦୋଳି ଯେତେବେଳେ ଆସି ପହଞ୍ଚି ଯାଇଛି ନା, ସେ ଦୋଳିଟିରେ ପିଲାଟି ବହୁତ ଖୁସି ହେଇ, ବାବା, ମୁଁ ଦୋଳିରେ ବସିବି, ଜିଦି କରି ବାପାଟିର ହାତ ଛାଡ଼ି ଦେଇଛି। ଆଉ ଯେମିତି ସେ ହାତ ଛାଡ଼ି ଦେଇଛି, ସେ ଦେଖେ ଦେଖେ ତା ବାପା ତା ପାଖରେ ନାହିଁ। ଠିକ୍ କମ୍ ସମୟ ମଧ୍ୟରେ ତାକୁ ଲାଗେ ଯେ ଦୁନିଆରେ ଯେମିତି ସବୁ କିଛି ମୁଁ ହରେଇ ଦେଇଛି। ବହୁତ କାନ୍ଦ। ମୋ ବାପା, ମୋ ବାପା ନାହିଁ, ବାପା ନାହିଁ, ମୋ ବାପା ନାହିଁ। ବହୁତ ଲୋକ ଗଦା ହେଇଯାଇଥାନ୍ତି। ଲୋକମାନଙ୍କ ଭିଡ଼ ଭିତରେ ସେ ଯୋଉ ଯୋଉ ଜିନିଷ ପାଇଁ ଜିଦି କରୁଥିଲା, ତାକୁ ସବୁ ଜିନିଷ ଦିଆଗଲା ପରେ ମଧ୍ୟ ତାର ଏକା ଜିଦି ଥିଲା, ମୋ ବାପା, ମୋ ବାପା ନାହିଁ, ମୋ ବାପା, ମୋ ବାପା। ଆଉ ଯେତେବେଳେ ତା ବାପାକୁ ଦେଖିଦେଇଛି ନା, ତାର କିଛି ଦରକାର ହେଲାନି। ତାର କେବଳ ଦରକାର ଥିଲା ବାପା। ଠିକ ସେମିତି ସେ ଛୁଆଟି ସମୟ ପରେ ବଡ଼ ହେଇଯାଇଛି ଆଉ ସେ ବହୁତ ବଡ଼ ହେଇଯାଇଛି ଯେ ତା ବାପାର ହାତ ଧରିବା ପାଇଁ ତା ପାଖରେ ଆଉ ସମୟ ନାହିଁ। ଯୋଉ ଛୁଆ ଦିନେ କାନ୍ଦୁଥିଲା ମୋ ବାପାର ହାତ ଧରିବାକୁ, ସେ ଆଜି ବଡ଼ ହେଇଯାଇଛି ସତ, କିନ୍ତୁ ତା ପାଖରେ ଆଉ ସମୟ ନାହିଁ। ଆଉ ଯେତେବେଳେ ତାକୁ ସମୟ ଆସିଛି, ସେତେବେଳେ ସେ ହତଭାଗା ବାପା ଆଉ ତା ପାଖରେ ନାହିଁ। ଏଠି ଗୋଟିଏ କଥା ମୁଁ କହିଦେଉଛି ସାଙ୍ଗମାନେ, ବାପା ଥିଲେ ଏ ଦୁନିଆରେ ସବୁ ସୁନ୍ଦର। ଆଉ ବାପା ଯଦି ନାହିଁ, ସବୁ କିଛି ଥାଇ ମଧ୍ୟ ଏ ଦୁନିଆ ପୁରା ଅନ୍ଧକାର। ବାପା।